ପୃଥିବୀର ଉତ୍ପତ୍ତି ବିଷୟରେ ବୈଜ୍ଞାନିକମାନଙ୍କ ଅନେକ ସନ୍ଧାନ ଏବଂ ସୂଚନା ଉପଲବ୍ଧ ହୋଇଛି। ଏହା ପ୍ରାୟ 4.5 ବିଲିୟନ ବର୍ଷ ପୂର୍ବେ ଘଟିଥିଲା ବୋଲି ମନେ କରାଯାଏ। ପୃଥିବୀର ଉତ୍ପତ୍ତିକୁ ବୁଝିବା ପାଇଁ ନେବୁଲାର ଥିଓରିକୁ ପ୍ରମୁଖ ମନାଯାଏ। ଏହି ଥିଓରି ଅନୁଯାୟୀ, ସୂର୍ଯ୍ୟମଣ୍ଡଳର ଗଠନ ମେଘମାଳାର ନେବୁଲାର ଏକ ଭାଗ ଥିଲା, ଯାହା ଗ୍ୟାସ୍ ଓ ଧୂଳିକଣାରେ ମିଶିଥିଲା। ମୁଁ ଶଶିକାନ୍ତ, ଆପଣମାନଙ୍କୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ନେବୁଲାର ଗଠନ ସୂର୍ଯ୍ୟମଣ୍ଡଳର ଆରମ୍ଭ ହେଲା। ଏହା ଏକ ବଡ଼ ଗ୍ୟାସ୍ ଓ ଧୂଳି ମେଘରୁ। ଏହି ମେଘ ଜଗତର ଅନ୍ୟ ତାରା ମୃତ୍ୟୁ ପରେ ଗଠିତ ହୋଇଥିଲା। ସୂର୍ଯ୍ୟର ଗଠନ କେନ୍ଦ୍ରରେ ଗ୍ରାଭିଟି ପ୍ରଭାବରେ ଗ୍ୟାସ୍ ଏବଂ ଧୂଳି ସଂକୁଚିତ ହୋଇ ସୂର୍ଯ୍ୟର ଗଠନ ହୋଇଥିଲା। ଏହି ସମୟରେ ଶେଷ ଗ୍ୟାସ୍ ଓ ଧୂଳି ଏକ ଚକ୍ରକାର ଚକ୍ର ଡିସ୍କ ଗଠନ କରିଥିଲା। ଗ୍ରହ ଗଠନର ପ୍ରକ୍ରିୟା ଆଉ ଛୋଟ ଛୋଟ କଣା ମାଧ୍ୟମରେ ଗ୍ରାଭିଟିର ଚାପରେ ଯୁକ୍ତ ହୋଇ ପ୍ରଥମେ ଛୋଟ ଶିଳାଖଣ୍ଡ ବା ପ୍ଲାନେଟ୍ ଗଠିତ ହୋଇଥିଲା। ଆସ୍ତେ ଆସ୍ତେ ଏହା ବଡ଼ ଆକାରରେ ବୃଦ୍ଧି ପାଇ ଗ୍ରହର ଆକୃତି ନେଇଥିଲା। ପ୍ରାରମ୍ଭିକ ପୃଥିବୀ: ପ୍ରାରମ୍ଭରେ ପୃଥିବୀ ଗରମ ଓ ଦ୍ରବ ସ୍ଥିତିରେ ଥିଲା। ଗ୍ରାଭିଟିରେ ଭାରୀ ଧାତୁ ଆଇରନ୍, ନିକେଲ ମଧ୍ୟ କେନ୍ଦ୍ରକୁ ଯାଇ ଏକ କୋର୍ ଗଠନ କରିଥିଲା। ପୃଥିବୀର ଭିତର ଗରମ ଏବଂ ମାଗ୍ମାର ଉପର ସ୍ତରକୁ ଭୂତଳ ଏବଂ ପାର୍ଶ୍ୱ ଗଠନ କରିଥିଲା। ବାୟୁମଣ୍ଡଳର ଏକ ଜଳର ଗଠନ କିପରି ମଧ୍ୟ ହୋଇଥିଲା? ପ୍ରାରମ୍ଭିକ ଅଗ୍ନିପର୍ବତରୁ gas, water vapour, carbon dioxide, nitrogen ବାହାରିବାରୁ ପ୍ରଥମ ବାୟୁମଣ୍ଡଳ ଗଠିତ ହୋଇଥିଲା। ପରେ ଜଳବାଷ୍ପ ଥଣ୍ଡା ହୋଇ ପ୍ରଥମ ପ୍ରବଳ ବର୍ଷା ହୋଇ ସମୁଦ୍ର ଏବଂ ଖାତିଗୁଡ଼ିକରେ ଗଠିତ ହୋଇଥିଲା। ଜୀବନର ଆରମ୍ଭ: ପ୍ରାୟ 3.5 ବିଲିୟନ ବର୍ଷ ପୂର୍ବେ ପ୍ରାଥମିକ ଜୀବ ଗଠିତ ହୋଇଥିଲା। ସମୁଦ୍ରରେ ସରଳ ସଂଯୁକ୍ତ ଇନଅର୍ଗାନିକ୍ କମ୍ପାଉଣ୍ଡ ଠାରୁ ଜୀବନ ଆରମ୍ଭ ହୋଇଛି ବୋଲି ବୈଜ୍ଞାନିକମାନେ ମନେ କରନ୍ତି। ଏହା ଏକ ବଡ଼ ଆରମ୍ଭ ହେଲା ଏବଂ ପରେ ଅନେକ ପ୍ରକାର ଜୀବ ଏବଂ ପ୍ରକୃତିର ଗଠନ ମଧ୍ୟ ବଢ଼ି ଆଗକୁ ଚାଲିଥିଲା। ଆପଣମାନେ ଏହି କ୍ୟାଟେଗୋରୀର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରି ମଧ୍ୟ କୁହନ୍ତୁ, ଆପଣ କେଉଁ କ୍ୟାଟେଗୋରୀର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି।